ପୌର ସଂସ୍ଥା ତରଫରୁ ପ୍ରତିବର୍ଷ ଜଳଛତ୍ର ଇନଷ୍ଟଲ୍ କରୁଛୁ, କିନ୍ତୁ ଏ ବର୍ଷ ଯେଉଁ ଗରମ ହେଉଛି ବେଶୀ ହେଉଛି ସାର୍, ଗତ ଦିନ 45 ଡିଗ୍ରୀ ଉପରେ ରହିଲାଣି, ତେଣୁ ଏବେକୁ 12ଟା ଇନଷ୍ଟଲ୍ ଅଲରେଡ଼ି କରିସାରିଲୁଣି, ଆଉ ଏକ୍ସଟ୍ରା 4ଟା ଏବେ ବର୍ତ୍ତମାନ ଇନଷ୍ଟଲ୍ କରିବା ପାଇଁ ରେଡ଼ି ଅଛି, ଆଉ ଯେତେଟା ଦରକାର କରିବୁ ଲୋକଙ୍କ ସୁବିଧା ପାଇଁ ପାଣି ପାଇଁ ସମସ୍ତଙ୍କୁ ଇନଷ୍ଟଲ୍ କରିକି ଦେଖାଇବୁ ସାର୍।